ଆଜ୍ଞା ଶୁଣିବେ ପଣ୍ଡିତ ଜନା
ধন্যবাদ দেবী সাংকো সে আমার কাশী দেশের তিনি কোণে অম্বা অম্বিকা অম্বালিকা যৌবন প্রাপ্ত করে দিয়েছেন তেমন অপরপক্ষ আমার গায়ক মহাশয় অনুরোধ রাখবি আপনার যৌবন প্রাপ্ত হল তাঙ্কর টিকে আমার বাঁকা সভা দেখা দিব যদি আপনার বাঁকা দাসঙ্কর চৌপতি কিছু কহবে হলে টিকে ভাল লাগবে মা সারা কুচি আপনার কথা গোটে পদ খালি গাউছি অঠর বাটি জমি শেষ বাঙ্কানকর পাল্লা শেষ যে গায়ক বাঙ্কা পদ লগাইছে তা পদ বি ছাঙ্কা নহে কিন্তু বাঙ্কা পদটা হচ্ছে ছাঙ্কা কলা শুকন্তলাকু এ পক্ষে রাখাসি না নব বাড়াকু শুকন্তলাকু সুকমল দেহ যাহার তা কুন্তি শকুন্তলা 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 নুহে নব যৌবনরে পদার্পণ করেছি তাকে পিলা মানে কোন ভাবুছন্তি যৌবন কো পিলায়ে ভাবিলে পিলায়ে ভাবিলে কন্ধু কর অম্বিকা বিলাসর ভাল পদটি অছি আপন কহুদিলে কিমতি যৌবন অবস্থা আসুছি ঝিও তিন জনকর যৌবন প্রাপ্তি লক্ষ্য করে অম্বিকা বিলাসরে ব্রজনাথ বড় জেনা কিছু রূপ কে বাবা কামরা
ପୂରିତ ହେଲା ଯେ ଯେ ପଦ୍ମ ପଢି ସଦୃଶ ହେଲା କହିଲା ନା ନା ଏପରି ହବନି କହିଲା ଆଉ କେମିତି ନା ଅନୁକୂଳ କରି ଏ ଅଙ୍ଗ ଦେଶ ରାଜସିଂହ ଦ୍ୱାରରେ ଯୋଡ଼ିଏ ଶୁଭ ପୁଅ ସ୍ଥାପିତ କରାଯାଇଅଛି କହିଲେ ନା କହିଲେ ଆଉ କ'ଣ କହିଲା ଅକ୍ଷୟ ବାଟୁଳି ହରିତାଳ ଦୋଳି যুবক মানক নেত্র বিদ্ধ করা এ পাটোলি সদৃশ্য বলি খুয়াছে অগলা বি আসল আজ্ঞা হে প্রজনাথ বড় জেনা কলা ভাই কর না করি সচান্তি মধুফল ମଧୁକଳ୍ପଦ୍ରୁମରେ ଗୋଟାଏ ବଡ଼ ବୃକ୍ଷ ଉପରେ ମଧୁ କହିଲେ ଆଜ୍ଞା ମହୁ ମହୁ ଯେତେବେଳେ ପ୍ରଥମେ ଛୋଟ ଛୋଟରୁ ବଡ଼ ହୁଏ କବି ଆଖି ପକେଇଲେ କିଛି ଛୋଟରୁ ବଡ଼ ହୋଇ ପଢ଼ୁଛି ବିକଳନା କହିଲେ ସଂସ୍କୃତି ମଧୁକଳ୍ପଦ୍ରୁମରେ ବିକଳ୍ପେ ଫଳ ଅଙ୍କୁରେ ଭୁଜେ ବୃଦ୍ଧିକ୍ରମରେ କେମିତି ବୃଦ୍ଧିକ୍ରମରେ ହେଲା ବିଜୟ ହୋଇଲା କ୍ରମଙ୍କ ଠାରୁ ତାର ସରି ବିବାହ ଦେବି ରାଜାମାନଙ୍କ ସ୍ୱଭାବରେ ଆଜ୍ଞା ସ୍ୱୟଂବର କରନ୍ତି ଆଜ୍ଞା ଯେ ସ୍ୱୟଂବର କରିବା ପାଇଁ ମନ୍ତ୍ରୀଙ୍କ ଠାରୁ ଆଜ୍ଞା ମନ୍ତ୍ରଣା ନେଲେ କହିଲେ କ'ଣ କରିବା ନା କନ୍ୟା ତିନି ଜଣଙ୍କୁ ଆମେ ସ୍ୱୟଂବର କରିବା ତାଙ୍କ ପାଇଁ ତେଣୁ ଦେଶ ଦେଶ ବୁଲିକିରି ନିମନ୍ତ୍ରଣ ଟିକେ ଦେଇ ଆସ ଟିକେ ଦେଶଟାକୁ ଟିକେ ଭ୍ରମଣ ହଉ ସୀତା ବିବାହ ବହି ହେଲା ବିଚିତ୍ର
خالي بايتنا صورة بطنة بيشوفها كينا با. سمعوا بابو؟ بده هيني جا. بده أفضل بده غالي سيف بده غالي سال. ها ها ها. أكيد أنتي لست بدين. سبعة دام ناس. بس كوليله. أو أولاً كذا. سارة سندرة بده Hare
you
କହିଲେ ଯେ ପରଶୁରାମ ସେଠି ଗଲେ ଏଇ ଯେତେବେଳେ ଯୁଦ୍ଧ ହେଲା ମନେ ଅଛି ନାଇଁ ପରଶୁରାମ ତ ମହେନ୍ଦ୍ର ପର୍ବତରେ ତପସ୍ୟା କରୁଥିଲେ ଇଏ କିନ୍ତୁ ଆସିଲେ ଏଠି ବୁଝିପାରିଲେ କି ନାହିଁ ପରଶୁରାମ ମହେନ୍ଦ୍ର ପର୍ବତରେ ତପସ୍ୟା କରୁଥିଲେ ଯେତେବେଳେ ୟାକୁମାନଙ୍କୁ ସେ ନେଇଯାଇଛି ଆଉ ଥରେ ଶାଲକୁ ଡକା ହେଇଛି ସେ ବି ମନା କରିଛି ଅମ୍ବା ଯାଇଛି ମରିବା ପାଇଁ ତେବେ ପରଶୁରାମଙ୍କ ସହିତ କିପରି ଭେଟ ହେଲା ସେଇ ବିଷୟରେ କିଛି ଜାଣିଛନ୍ତି ଆଜ୍ଞା ଦେବତା ମାନଙ୍କୁ ବି ବରଣ ହେଇଥିଲା ତାକୁ ବି ମଧ୍ୟ ବରଣ ହେଇଥିଲା ତେଣୁକରି ସେ ଆସିଥିଲେ ସଭାକୁ ନାଇଁ ନାଇଁ ପ୍ରକୃତରେ ସଂସ୍କୃତ ମହାଭାରତ କୁହେ ଏଇ ଅମ୍ବାର ଜଣେ ଅଜା ଥିଲା ଅକୃତବଣ ସେ ହଉଛି ପରଶୁରାମଙ୍କର ସାଙ୍ଗ ଅମ୍ବା ଯାଇକିନା ଅକୃତବଣକୁ କହିଛନ୍ତି ଯେ ତମେ ଏଇଭଳିଆ ଏଇଭଳିଆ ଘଟଣା ହେଇଛି ଅକୃତବଣ ଯାଇକିନା ପରଶୁରାମଙ୍କୁ ଅନୁରୋଧ କରିଛନ୍ତି ପରଶୁରାମ ଏବଂ ୟାଙ୍କ ଭିତରେ ଯୁଦ୍ଧ ହୋଇଛି ଠିକ ଅଛି ଆପଣ ସେ ଯୁଦ୍ଧଟା ଆରମ୍ଭ କରନ୍ତୁ ପରଶୁରାମ ଯେତେବେଳେ ଆସିଲେ ରାଗରେ ଜର୍ଜରିତ ଆରେ ଧଣ୍ଡା ହୁଣ୍ଡା ଦେଖାଉ ଘୋଷାରୀ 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 ବେକ
We'll be right back.
ଗୋଟେ ଉଦାହରଣ ଦଉଛି ପହିଲା କଥା ହେଲା ଠିକ ସେହିପରି ଯେତେବେଳେ ସୀତାଙ୍କର ସ୍ୱୟମ୍ବର ହଉଥିଲା ବୁଝିପାରିଲେ ନାହିଁ ପରଶୁରାମ ଯାଇଥିବେ ରାମ ତାଙ୍କଠୁ କଳାଳି ହରଣ କରି ନେଇଛନ୍ତି ବୁଝିପାରିଲେ କି ନାହିଁ ଅର୍ଜୁନ ଯଦି କଳା ହରଣ ହେଲା ପରେ ଗାଣ୍ଡିବ ଧନୁକୁ ଉଠେଇ ପାରିଲେନି ପରଶୁରାମ କେମିତି ବଳ ହେଇଗଲା ଯେ ଉଠେଇଦେଲେ ମୋତେ କୁହ ଆଜ୍ଞା ପରଶୁରାମ ହେଉଛନ୍ତି ନିଜ ଭଗବାନ ଇଏ ଅର୍ଜୁନ ଭଗବାନ ନୁହନ୍ତି ସେ ଦିତି କୃଷ୍ଣ ଆଚ୍ଛା ପରଶୁରାମ କୁଡ଼ ଜଣେ ଭଗବାନ ପୁଣି ନେଇଗଲେ କଳାଟା ନା ସେ ଦୁଇ ଅବତାର ହେଇଥିଲେ ଯେ ନାଇଁ ରାମ ଅବତାର କୁ ପରଶୁରାମ ଅବତାର ହେଉଛି ସଂସ୍କୃତ ମହାଭାରତ ଯାହା ସଂସ୍କୃତ ମହାଭାରତ ଥାଇପାରେ କିନ୍ତୁ ଆମେ ନାହିଁ କନ୍ୟ କିନ୍ତୁ ଦେଖ ବାଲ୍ମୀକି ରାମାୟଣ ଯୋଉ ଧନୁ ଭଗ୍ନ ବିଷୟରେ ସେ ଗୋଟିଏ ଗୋଟିଏ ଠାକୁର ଦୁଇଟି ରୂପ ତୃତୀୟ ଯୁଗରେ ନେଇଥିଲେ ହେଇପାରେ ମୁଁ ମନା କରୁନି ଏହାର ଉତ୍ତର ହଉଛି ପରଶୁରାମ ତାଙ୍କ ପିତାଙ୍କ ଯେତେବେଳେ ହରଣ ହେଇଗଲା ଗଳା ତାଙ୍କର ଆଉ ବଳ କିଛି ରହିଲାନି ଭଗବାନ ଜଣଙ୍କଠୁ ନେଇଗଲା ମାନେ ବଳ ପଳେଇଯିବ ସେ ଭୃଙ୍ଗୁ ନାମକ ତୀର୍ଥରେ ତାଙ୍କ ପିତାଙ୍କ ଆଦେଶ କ୍ରମେ ଭୃଙ୍ଗୁ ତାର୍ଥରେ ସ୍ନାନ କରିବା ପରେ ତାଙ୍କ ଦେହରେ ବଳ ଆସି ଆଉ ଗୋଟେ କଥା ହେଲା ପରଶୁରାମ ରାମ ଯେତେ ଥର ଯାଇଛନ୍ତି ରାମ କୁଳୁ ପରାସ୍ତ ହେଲେ ପୁଣି ଭୀଷ୍ମ କୁଳୁ ବି ପରାସ୍ତ ହେଲେ କାରଣ କଣ ଆଜ୍ଞା ସେ କଳା ନେଇ ଜନ୍ମ ହେଇଥିଲେ ପ୍ରକୃତରେ ପରଶୁରାମ ଯେତେବେଳେ ନିକ୍ଷତ୍ରୀ କରିସାରିଲା ପରେ ଏକୋଇଶ ଥର ସ୍ନାନ କଲେ ସ୍ନାନ କଲେ ସବୁ ଦାନ କରିଦେଲେ ପୃଥିବୀଟାକୁ ମଧ୍ୟ ଦାନ କରିଦେଲେ ଦାନ ଜାଗାକୁ ଯିବା ଉଚିତ ମହେନ୍ଦ୍ର ପର୍ବତର ସେ ତପସ୍ୟା କଲେ ତାପରେ କଶ୍ୟପରୁ ସେ ତାକୁ କହିଛନ୍ତି ଯଦି ତମେ ଆସିବ ପରାସ୍ତ ହବ ଯେହେତୁ ତମେ ପୃଥିବୀକି ଦାନ କଲଣି ଆଉ ଯୁଦ୍ଧ କରିବନି ବୁଝିପାରିଲ ନା ଏଇଟା ହଉଛି ପଏଣ୍ଟ ହେଲା।